ଆଇନ ଆଖିରେ ସଭିଏଁ ସମାନ, ଏହାକୁ ଲେଖିଛନ୍ତି ଅଧ୍ୟାପକ ଚିନ୍ତାମଣି ବେହେରା। ଏଠାରେ ଲେଖକ ଆଇନ ପାଖରେ କିପରି ସମସ୍ତେ ସମାନ ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୀବନର ଏହା ଏକ ଘଟଣା। ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ସେ ପରେ ହେଲେ ସିନା, ସେତେବେଳେ ସେ କିନ୍ତୁ ଥାନ୍ତି ଏଲାହାବାଦ ମ୍ୟୁନିସିପାଲିଟି ବୋର୍ଡ଼ର ସଭାପତି ବା ଚେୟାରମ୍ୟାନ। ଦିନେ ସେ ତାଙ୍କ କାର୍ଯ୍ୟାଳୟରେ ବସିଥାନ୍ତି। ଜବାହରଲାଲ ନେହେରୁ ପରେ ଭାରତର ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ ତାହା ପୂର୍ବରୁ ସେ କ'ଣ ଥିଲେ ନା ଏଲାହାବାଦ ମ୍ୟୁନିସିପାଲିଟି ବୋର୍ଡ଼ର ଚେୟାରମ୍ୟାନ ଥିଲେ। ସେ ଦିନେ ତାଙ୍କ ଅଫିସରେ ବସିଥାନ୍ତି। ଏହି ସମୟରେ ଜଳ ଯୋଗାଣ ବିଭାଗର ଟିକସ ଆଦାୟ ଦାୟିତ୍ୱରେ ଥିବା ଅଫିସର ତାଙ୍କ କକ୍ଷ ଭିତରକୁ ପ୍ରବେଶ କରି ଖଣ୍ଡିଏ କାଗଜ ତାଙ୍କ ସାମ୍ନାରେ ରଖିଲେ। ଯେଉଁ ବ୍ୟକ୍ତିମାନେ ଜଳକଳ ପୈଠ କରିନାହାନ୍ତି ସେମାନଙ୍କ ନାମ ସେହି କାଗଜଟିରେ ଲେଖା ହୋଇଥିଲା। ନିୟମ ଅନୁଯାୟୀ ସେହି ବ୍ୟକ୍ତିମାନଙ୍କ ଘରକୁ ଜଳ ଯୋଗାଣ ବନ୍ଦ କରିଦେବାର କଥା। ଏ ବିଷୟରେ ସେ ପଣ୍ଡିତ ନେହେରୁଙ୍କର ମତାମତ ଚାହିଁଲେ। ଟିକସ ଆଦାୟ ଅଫିସର କହିଲେ ଯେ ବହୁତ ଲୋକମାନେ ଜଳକର ଦେଇନାହାନ୍ତି, ତେଣୁ ତାଙ୍କର ନାଁ ଏହି ନୋଟିସରେ ଲେଖା ହୋଇଛି। ନିୟମ ଅନୁସାରେ ଯେଉଁମାନେ ଜଳକର ଦେଇନାହାନ୍ତି ତାଙ୍କର ଜଳ ଯୋଗାଯୋଗ ବନ୍ଦ କରିଦେବା କଥା, ତେଣୁ ସେହି ବିଷୟରେ ସେ ମତାମତ ଚାହିଁଥିଲେ କାହାକୁ ନା ଜବାହରଲାଲ ନେହେରୁଙ୍କୁ। ପଣ୍ଡିତ ନେହେରୁ ତାଙ୍କୁ ପଚାରିଲେ, ଏଥିରେ ମୋର ମତ ନେବାର କ'ଣ ଆବଶ୍ୟକତା ଅଛି? ଟିକସ ଆଦାୟ ଅଫିସର ଡକ୍ଟର ଅବୁଲ ଫଜଲ ତାଙ୍କୁ ସମସ୍ୟାଟି ବୁଝାଇ ଦେଲେ। ସେ କହିଲେ ଯେ ତାଲିକାଟିରେ ବହୁ ସମ୍ଭ୍ରାନ୍ତ ନାଗରିକମାନଙ୍କର ନାମ ରହିଛି। ନେହେରୁ ଶୁଣିସାରି ତାଙ୍କୁ କହିଲେ, କ'ଣ ସେଥିରୁ ହୋଇଗଲା? ଆଇନ ସମସ୍ତଙ୍କ ପାଇଁ ସମାନ। ପଣ୍ଡିତ ନେହେରୁ କହିଲେ ଯେ ମୋର ମତ ନେବାର ଆବଶ୍ୟକତା ନାହିଁ, କାହିଁକି ନା ଯାହା ନିୟମ ଅଛି ତୁମେ ତାକୁ ପାଳନ କର। କିନ୍ତୁ ଟିକସ ଆଦାୟ ଅଫିସର ଡକ୍ଟର ଅବୁଲ ଫଜଲ କହିଲେ ଯେ ଏଠାରେ ବହୁତ ସମ୍ଭ୍ରାନ୍ତ ନାଗରିକମାନଙ୍କର ନାଁ ରହିଛି, ତେଣୁ ମୁଁ ଆପଣଙ୍କ ମତାମତ ଚାହୁଁଛି। କୌଣସି ଭେଦ ବିଚାର ନକରି ଆଇନକୁ ତୁମେ କାର୍ଯ୍ୟକାରୀ କର। ନାଗରିକ ମଧ୍ୟରେ ଭେଦ ବିଚାର କରିବା ପାଇଁ ଯାଉଛ। ଜବାହରଲାଲ ନେହେରୁ କହିଲେ, ତୁମେ କୌଣସି ଭେଦ ବିଚାର ନକରି ତୁମର କାମ ତୁମେ କର, ତୁମକୁ କିଛି ଦେଖିବା ପାଇଁ ପଡ଼ିବ ନାହିଁ ଯେ କିଏ ଗରିବ ଲୋକ ଏବଂ କିଏ ସମ୍ଭ୍ରାନ୍ତ ପରିବାରର ଲୋକ। ଆଇନ ଅନୁଯାୟୀ ସେଦିନ ହିଁ କାର୍ଯ୍ୟ ଆରମ୍ଭ କରାଗଲା। କୌଣସି ସୂଚନା ନ ଦେଇ ବଡ଼ ବଡ଼ ଧନୀ ଓ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ଘରୁ ଜଳ ଯୋଗାଯୋଗ ଛିନ୍ନ କରାଯାଇଥିବାରୁ ସହରରେ ବେଶ ଚହଳ ସୃଷ୍ଟି ହେଲା। ସେହିଦିନ ହିଁ ସେମାନେ ଯେଉଁମାନେ ଟିକସ ଦେଇନଥିଲେ, କର ଦେଇନଥିଲେ, ସେମାନଙ୍କ ଘରୁ ଜଳ ଯୋଗାଯୋଗ ଛିନ୍ନ କରାଗଲା। ତେଣୁ ସହରରେ ବହୁତ ଚହଳ ସୃଷ୍ଟି ହୋଇଯାଇଥିଲା। ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼ିଥିବା ଏହି ବ୍ୟକ୍ତିମାନଙ୍କ ମଧ୍ୟରେ ଥିଲେ ଏଲାହାବାଦ ହାଇକୋର୍ଟର ପ୍ରଧାନ ବିଚାରପତି, ପୋଲିସ ବିଭାଗର ସର୍ବୋଚ୍ଚ କର୍ତ୍ତା ଏବଂ ଆହୁରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ସବୁଠୁ ବଡ଼ କଥା ହେଲା, ଜବାହରଲାଲ ନେହେରୁଙ୍କ ଘରୁ ମଧ୍ୟ ଜଳ ଯୋଗାଯୋଗ ଛିନ୍ନ କରାଯାଇଥିଲା। ସେହି ଯେଉଁ ଲୋକଙ୍କ ଘରୁ ଜଳ ଯୋଗାଯୋଗ ଛିନ୍ନ କରାଯାଇଥିଲା ତାଙ୍କ ମଧ୍ୟରୁ ଥିଲେ ହାଇକୋର୍ଟର ବିଚାରପତି ଏବଂ ପୋଲିସ ବିଭାଗର ସର୍ବୋଚ୍ଚ ଅଫିସର। ଏବଂ ସବୁଠୁ ମଜା କଥା ହେଲା ଯେ ଜବାହରଲାଲ ନେହେରୁଙ୍କ ଘରୁ ମଧ୍ୟ ଜଳ ଯୋଗାଯୋଗ ଛିନ୍ନ କରାଯାଇଥିଲା, କାରଣ ଜଳ ଯୋଗାଣର କାଗଜପତ୍ର ଥିଲା ଜବାହରଲାଲ ନେହେରୁଙ୍କ ପିତା ପଣ୍ଡିତ ମୋତିଲାଲ ନେହେରୁଙ୍କ ନାମରେ। ସେ ଜଳକର ବାବଦ ଦେୟ ଦାଖଲ କରିନଥିବାରୁ ଜଳ ଯୋଗାଣ ବନ୍ଦ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଘରର କାଗଜ ଜଳ ଯୋଗାଣର କାଗଜପତ୍ର ତାଙ୍କ ବାପାଙ୍କ ନାଁରେ ଥିଲା, ତେଣୁ ତାଙ୍କ ବାପା ଜଳ ଯୋଗାଣ କର ଦେଇନଥିବାରୁ ତାଙ୍କ ଘରୁ ମଧ୍ୟ ଜଳ ଯୋଗାଣ ବନ୍ଦ କରାଗଲା। ମୋତିଲାଲଜୀ କ୍ରୋଧରେ ନିଆଁ ହୋଇଗଲେ। ଜବାହରଲାଲଙ୍କୁ ଡାକି ସେ କହିଲେ, ଜଳ ଯୋଗାଯୋଗ ଛିନ୍ନ କରିବା ପୂର୍ବରୁ ମ୍ୟୁନିସିପାଲ ବୋର୍ଡ଼ ଅନ୍ତତଃ ପକ୍ଷେ ନୋଟିସ୍ଟିଏ ଦେବା ଉଚିତ ଥିଲା। ଜବାହରଲାଲଙ୍କୁ ଧୀର ଅତି ଧୀର ଓ ନମ୍ର ଭାବରେ ତାଙ୍କୁ ଉତ୍ତର ଦେଲେ,
ଠିକ୍ ସମୟରେ ଜଳକଳ ଦାଖଲ କରିବା ନାଗରିକମାନଙ୍କର ମଧ୍ୟ ଦାୟିତ୍ୱ ଓ କର୍ତ୍ତବ୍ୟ। ଏହା ଦେଖି ମୋତିଲାଲଜୀ କ'ଣ କଲେ, ରାଗରେ ନିଆଁ ହୋଇଗଲେ। ସେ ଜବାହରଲାଲ ନେହେରୁଙ୍କୁ କହିଲେ ଯେ ମ୍ୟୁନିସିପାଲ ବୋର୍ଡ଼ ଅନ୍ତତଃ ପକ୍ଷେ ଗୋଟିଏ ନୋଟିସ୍ ଦେବା ଉଚିତ ଥିଲା, ତାହାପରେ ସେ ଜଳଯୋଗାଣ ବନ୍ଦ କରିବା କଥା ଥିଲା। ଏହା ଶୁଣି ଜବାହରଲାଲ ନେହେରୁ କହିଲେ ଯେ ନାଗରିକମାନଙ୍କର ମଧ୍ୟ କର୍ତ୍ତବ୍ୟ ଯେ ସେମାନେ ଠିକ୍ ସମୟରେ ଜଳକର ଦାଖଲ କରିବେ। ଆଇନ ଦୃଷ୍ଟିରୁ ମୁଁ ସେଥିପାଇଁ କିଛି କରିପାରିବିନି। ବଡ଼ ସାନ ମଧ୍ୟରେ କୌଣସି ଭେଦଭାବ ବା ପାର୍ଥକ୍ୟ ନ ରଖି ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ରୟୋଗ କରାଯାଇଛି। ପୁଅର ନିରପେକ୍ଷତା ଓ ନ୍ୟାୟପରାୟଣତା ଦେଖି ମୋତିଲାଲଜୀ ମୁଗ୍ଧ ହୋଇଗଲେ ଏବଂ ସେଥିପାଇଁ ତାଙ୍କୁ ପ୍ରଶଂସା କଲେ। ଜବାହରଲାଲ ନେହେରୁ କହିଲେ ଯେ ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ରୟୋଗ କରାଯାଏ, ଏଠାରେ କେହି ବଡ଼ ସାନ ନାହାନ୍ତି। ପୁଅର ଏହିପରି କଥା ଶୁଣି ମୋତିଲାଲଜୀ ବହୁତ ଖୁସି ହୋଇଗଲେ ଏବଂ ତାଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ପିଲାମାନେ, ଲେସନ୍ଟି ଆଜି ମୁଁ ସାରିଦେଲି ଏବଂ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ କ୍ୱେଶ୍ଚିନ୍ ଆନ୍ସର୍ ଦେବି।